ଅନୁଭବ ବାବୁ କିଛି ପୋଷ୍ଟ କଲେ ମିଡ଼ିଆରେ, ତାଙ୍କର ଆକାଉଣ୍ଟ ଖୋଲିକିରି ବର୍ଷା ବିଷୟରେ କିଛି ଲେଖିଲେ ବା ତାଙ୍କ କେସ୍ ବିଷୟରେ ବା ସିଏ ନିର୍ଯାତିତ ହୋଇଥିବା କାହାଣୀକି ବ୍ୟାଖ୍ୟାନ କଲେ। ଏହିପରେ କିଛି ଲୋକ ଆସିଲେ ଯେଉଁଟାକି ମିସ୍ୟୁଜ୍ କରିକିରି ଇଏ ବର୍ଷା ନାଁରେ ସେ ଅପପ୍ରଚାର କରିବାକୁ ଚେଷ୍ଟା କଲେ ବା ଅନୁଭବର ସପକ୍ଷରେ ଆସିଲେ। ଏହି ସଂକ୍ରାନ୍ତରେ ସେ ବାଧ୍ୟ ହୋଇକି ଯାଇକିରି ସାଇବର ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନ ସାଇବର ଥାନା କ'ଣ କରିପାରିବ ଏବଂ ତାଙ୍କର କେତେ ଦୂର ରହିଛି ଏକ୍ସପର୍ଟାଇଜ୍ ଯେ ମୂଳରେ ଯାଇ ପହଞ୍ଚି ପାରିକି ଦୋଷୀମାନଙ୍କୁ ଆଣିବ ସେଇଟା ହେଉଛି କଥା। ଆମେ ଯଦି ଦେଖିବା ସେ ଏଫଆଇଆର୍ଟା ହେଉଛି ରେଜିଷ୍ଟ୍ରେସନ୍ ହୋଇଛି କିଛି ଅନ୍ୟ ଲୋକଙ୍କ ନାଁରେ, ନାଁ ଦିଆଯାଇନି। ବର୍ତ୍ତମାନ ହେଉଛି ସେ ଏଇ ଯେଉଁ ଲୋକମାନେ ସବୁ ଇନଫର୍ମେସନ୍ ଟେକ୍ନୋଲୋଜିକୁ ୟୁଜ୍ କରିକିରି ଆକାଉଣ୍ଟ ଖୋଲିକିରି ତାକୁ ପ୍ରଚାର ପ୍ରସାର କରିଛନ୍ତି, ସେଇଟାକୁ ବାହାର କରିବା ଦରକାର। ସେଇଟାକୁ ବାହାର କରିବାକୁ ହେଲେ ଏଇଟା ଗୋଟେ ସାଇଣ୍ଟିଫିକ୍ ମେଥଡ଼ର ଇନଭେଷ୍ଟିଗେସନ୍ ଦରକାର। ଅର୍ଡ଼ିନାରୀ ମେଥଡ଼ ଅଫ୍ ଇନଭେଷ୍ଟିଗେସନ୍ରେ ସେ ବାହାରି ପାରିବନି, ତେଣୁ ଆକୁ ସମୟ ସାପେକ୍ଷ ଏବଂ ସେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ବେଳେବେଳେ ଆମେ ଦେଖୁଛେ ଅନେକ ଗୁଡ଼ାଏ ଆକାଉଣ୍ଟ ସବୁ ଖୋଲି ଦେଉଛନ୍ତି ଯେଉଁଟାକି ଫେକ୍ ଆଇ ଡ଼ି ଦେଇକିରି ଫେକ୍ ଲୋକମାନେ ଖୋଲି ଦେଉଛନ୍ତି ବା ଫେକ୍ ନେମ୍ରେ ଖୋଲାଯାଉଛି। ସେ ଯେଉଁ ଫେକ୍ ନେମ୍ ଖୋଲୁଛନ୍ତି ତାକୁ ଯାଇକିରି ପହଞ୍ଚିକିରି ଏ ଲୋକମାନଙ୍କୁ ଧରିଲେ ତାହେଲେ ଏ କେସ୍ଟା ଯାଇକିରି ମଜବୁତ ହୋଇପାରିବ, ଅନ୍ୟଥା ଇଏ ଏକ ସହଜ ବ୍ୟାପାର ନୁହଁ ଯେ ଚଟକିନି ଯାଇକିରି କାହାକୁ ଧରିପାରିବେ। ଏଇ ଅବସ୍ଥାରେ ରହିଛି, କିନ୍ତୁ ମୋର ବିଶ୍ୱାସ ରହୁଛି ଯେ ସାଇବର କ୍ରାଇମ୍ ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଏ ଟେକ୍ନୋଲୋଜି ଉପରେ ଯେଉଁମାନଙ୍କର ରହିଛି ସାଇଣ୍ଟିଫିକ୍ ନଲେଜ୍, ସେମାନେ ଯଦି ଉଦ୍ୟମ କରିବେ ତାହେଲେ ସେ ଅପରାଧୀ ଲୋକଲୋଚନକୁ ଆସିପାରିବେ। ବର୍ତ୍ତମାନ ଏଇ ଯେଉଁ କେସ୍ ଅନୁଭବ ଏବଂ ବର୍ଷାଙ୍କର କେସ୍କୁ ଆମେ ଦେଖିବା, ଇଏ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ବାଜୁଛି, ଆଉ ପାରିବାରିକ ଅଦାଲତ ଭିତରେ ନାହିଁ। ତେବେ ଏଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। ଦୁଇ ଜଣ ହେଉଛନ୍ତି ସେଲିବ୍ରିଟି, ଆଉ ଜଣେ ହେଉଛନ୍ତି ଜନପ୍ରତିନିଧି। ଏମାନେ ଏମିତି ହେଲେ ଯୁବ ସମାଜକୁ ପ୍ରଭାବିତ କରିବ ଏବଂ ସାମାଜିକ ବ୍ୟବସ୍ଥାରେ ମଧ୍ୟ ଏକ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିବ। ସେମାନଙ୍କର ଉଚିତ ଥିଲା, ମୋର ମତ ହେଉଛି ଯେ ସେମାନେ ଦୁଇ ପକ୍ଷ ଯାକ ମକଦ୍ଦମା କରିଛନ୍ତି, କୋର୍ଟ ଉପରେ ବିଶ୍ୱାସ ରଖିବା ଦରକାର, କୋର୍ଟ ପ୍ରକ୍ରିୟାକୁ ମାନିକିରି ଚାଲିବା କଥା। ଇଏ ସୋସିଆଲ ମିଡ଼ିଆ ବା ଇନଫର୍ମେସନ୍ ଟେକ୍ନୋଲୋଜିକୁ ବ୍ୟବହାର କରିକିରି ଆକୁ ଅପପ୍ରୟୋଗ କରିବା ଠିକ୍ ହେଉନାହିଁ।